ଯେଉଁ ଆଶ୍ୱସ୍ତିକର ଖବର ଆସୁଛି ଯେ ମହାନଦୀର ଜଳସ୍ତର କମିବ, କିନ୍ତୁ ମହାନଦୀର ତ ଜଳସ୍ତର କମିବ, ଅନ୍ୟପଟେ ଜନସାଧାରଣଙ୍କର ଗୋଟେ ଚିନ୍ତା ବଢ଼ିଛି ଯେ ଆଜିଠାରୁ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। ମୁଁ ସିଧା ଚିତ୍ର ଦେଖେଇବି, ଇଏ ରହିଛି ମୁଣ୍ଡଳିଠାରୁ ମାତ୍ର 4-5 କିଲୋମିଟର ଦୂରତା ଯେଉଁ ସାପୁଆ ବ୍ରିଜ୍ ରହିଛି। ସାପୁଆ ବ୍ରିଜ୍ ଉପରେ ବର୍ତ୍ତମାନ କେମିତି ମହାନଦୀର ଜଳ ପ୍ରବାହିତ ହେଉଛି ସିଧାସଳଖ ଭାବେ ଦେଖିପାରୁଥିବେ। ଯେଉଁଠାରେ ଲୋକ ଆଜି ବର୍ତ୍ତମାନ ସ୍ନାନ କରୁଛନ୍ତି ସେଠାରେ ଏକ ପ୍ରକାର ଠିଆ ହେବା ଅସମ୍ଭବ ପାଲଟିଥାନ୍ତା। ଆମେ ଯଦି କହିବା ଯେଉଁ ଆଠଗଡ଼ ଅଞ୍ଚଳରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ମାଧପୁର କଥା କହିବା, ମହାକାଳବସ୍ତ କଥା କହିବା, ଧୁରୁସିଆ କଥା କହିବା, ଜେନାପୁର କଥା କହିବା, ବିଭିନ୍ନ ଗ୍ରାମ ଗୁଡ଼ିକ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। କେଉଁଠି ପ୍ରଶାସନ ପହଞ୍ଚି ପାରିଛି ତ କେଉଁଠି ମଧ୍ୟ ପ୍ରଶାସନ ପହଞ୍ଚି ପାରିନାହିଁ। ଯାହାକି ପ୍ରଶାସନ ଯାହାକି ସୂଚନା ଦେଇଛନ୍ତି କି ଯେଉଁ ଅଞ୍ଚଳର ଲୋକମାନେ ଘରୁ ବାହାରି ପାରୁନାହାନ୍ତି ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ଇଏ ବର୍ତ୍ତମାନ ଏକ ଚିନ୍ତାର ବିଷୟ ପାଲଟିଛି। କାହିଁକି ନା ଆଜି ଯେତେବେଳେ ଲଘୁଚାପ ପୁଣି ଆରମ୍ଭ ହେବ, ପୁଣି ଯେତେବେଳେ ମହାନଦୀ ବଢ଼ିବାରେ ଏକ ପ୍ରକାର ସମ୍ଭାବନା ରହୁଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆମ ପାଖରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ରହିଛନ୍ତି, ତାଙ୍କୁ ମଧ୍ୟ ଆଲୋଚନାକୁ ନେବା। ଆଜ୍ଞା କହିବେ ଯେଉଁ ସାପୁଆ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିଛି କେମିତି ଦେଖୁଛନ୍ତି? ନାଇଁ, ଏହା ପୁରା ଅସୁବିଧା ଆମ ଆଠଗଡ଼ ଅଞ୍ଚଳବାସୀଙ୍କର। ଆମର ଏଠୁ ମାନେ କଖଡ଼ ଠୁ ମେଘା ପର୍ଯ୍ୟନ୍ତ ଯିବା ଆସିବା ଯାତାୟାତ ପାଇଁ ପୁରା ଅସୁବିଧା ହେଉଛି। ଏହାପରେ ସରକାର ମୁଁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ଏହାପରେ ଗୋଟେ ଉଚ୍ଚତା ବ୍ରିଜ୍ କରାଗଲେ ଆମର ଉପକୃତ ହୁଅନ୍ତୁ, ଜଳମଗ୍ନ ଚାରିଆଡ଼େ। ତ ପୁଣି ୟାପରେ ଯେଉଁ ଲଘୁଚାପ ଆସୁଛି ତା ପାଇଁ ଆମ ପାଇଁ ବିପଦ। ଏ ଲଘୁଚାପ ଆସିଲେ ପୁଣି ଯଦି ବର୍ଷା ହବ ପୁଣି ବନ୍ୟା ଆସିବ, ଚାରିକର ପାଣି ଘରେ ତ ଅଛୁ, ପୁଣି ସମସ୍ୟା କିଛି ଉପୁଜିବ। ଚାଷ ଜମି ସବୁ ତ ଜଳମଗ୍ନ ଅଛି, ପୁରା ଅଞ୍ଚଳ ସାରା ଜଳ, ଏ ଅଞ୍ଚଳ ସାରା ଜଳମଗ୍ନ। ଆଧୁନିସିଆ ପଞ୍ଚାୟତ, ଅନ୍ତପୁର ପଞ୍ଚାୟତ, କଟିକିସିଆ ପଞ୍ଚାୟତ, ଚାରିଆଡ଼େ ଜଳମଗ୍ନ। ଆମେ ଜଳବନ୍ଦୀ ଭିତରେ ଅଛୁ, ବର୍ତ୍ତମାନ ଯାତାୟାତ କରିବାକୁ ଯାଉନି। ଏ ତ 4-5 ଫୁଟର ପାଣି, 3 ଦିନ ପୁରା ମାନେ ଲୋକମାନେ ଜଳବନ୍ଦୀ ଭିତରେ ଅଛନ୍ତି। ଏଇଟା ଆଠଗଡ଼, କଟକ, ମୁଣ୍ଡଳୀ, ଭୁବନେଶ୍ୱର, ଆମର ଏଠି ପୁରା ମଞ୍ଚେଶ୍ୱରଠୁ ମେଘା ପର୍ଯ୍ୟନ୍ତ ପୁରା ସମସ୍ୟା। ମାନେ ଏଠି ବ୍ରିଜଟା ଯଦି ଉଚ୍ଚତା ହେଇଯାଆନ୍ତା ତାହେଲେ ଆମର ଯିବା ଆସିବା ପାଇଁ ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମ୍ବୁଲାନ୍ସ ଆସିବାକୁ, ଆମ ଗାଁରେ ବି ଜଣେ ମରିଯାଇଛି, ସମ୍ଭବ ଆସିବାକୁ ଆମ୍ବୁଲାନ୍ସରେ ରାସ୍ତା ନାହିଁ, କୌଣସି ପଟେ ବାଟ ନାହିଁ। ଏହା ଅସୁବିଧା ଆମର ସବୁ। ଆପଣଙ୍କ ମାଧ୍ୟମରେ ଜଣାଉଛି ବ୍ରିଜଟା କେମିତି ଉଚ୍ଚତା କରାଯାଉ। କଟକ ସମ୍ବଲପୁର କଥା, ପୁରୁଣା ରାସ୍ତା କଥା କହିବା, ମାଧପୁର ହଁ, ସେଠି ବି ପାଣି ବୁଡ଼ିବା କାଳି ପାଇଁ ଆମେ ଶୁଣିଛୁ ନ୍ୟୁଜରେ, ଗୋଟେ କାର୍ ବୁଡ଼ି ଯାଇଥିଲା ସେଠି, ସେଠି ପାଣି ଚାଲିଛି ବର୍ତ୍ତମାନ 5 ଫୁଟ। ଧବଳେଶ୍ୱର ନୂଆପାଟନାପଟେ ପାଣି ଚାଲିଛି 4-5 ଫୁଟ, ସୁନିଆ ମୋର ପାଣି 4-5 ଫୁଟ, ବ୍ରାହ୍ମଣବସ୍ତରେ 4-5 ଫୁଟ, କେଉଁ ପଟେ ରାସ୍ତା ନାହିଁ, ବିକଳ୍ପ ଆମ ପାଇଁ କିଛି ନାହିଁ। ଗରିବ ଲୋକମାନେ ଆମେ ସମସ୍ତେ ଯାତାୟାତ ପାଇଁ ପୁରା ଅସୁବିଧା, ମେଡିକାଲ ପାଇଁ ପୁରା ଅସୁବିଧା, ଦୁଇଟା ଯାତାୟାତ ବର୍ଷା ହେଲେ ବି ଆହୁରି ପୁରା ଅସୁବିଧା, ଘର ଫର କଚା ଘର ପକ୍କା ଘର ଭାଙ୍ଗିବ ସବୁ, ଏଇ ପାଣି ଚାରିକର ବୁଡ଼ିକି ଅଛି ନା। ନିଶ୍ଚିନ୍ତ ପକ୍ଷେ ଶୁଣୁଥିଲେ କେଉଁଭଳି ଭାବେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି କି ମୋ ପଛପଟେ ଯେଉଁ ସାପୁଆ ବ୍ରିଜ୍ ରହିଛି, ସାପୁଆ ବ୍ରିଜ୍କୁ 4-5 ଫୁଟ ଉଚ୍ଚା କରିବାକୁ ଯେଉଁ ପ୍ରଶାସନ ପାଖରେ ଦାବି କରିଛନ୍ତି। କାରଣ ଏ ବ୍ରିଜ୍ ଯଦି ଉଚ୍ଚା ହେଇଯାଆନ୍ତା ତେବେ ଆଠଗଡ଼କୁ ବାଟ ଫିଟିଯାଆନ୍ତା, ଆଠଗଡ଼ ଆଉ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତା ନାହିଁ। ଅନ୍ୟପଟେ ଯାହାକି ସୂଚନା ଦେଉଥିଲେ କି ଏ ଅଞ୍ଚଳ ଯେତେବେଳେ ବଢ଼ି ହେଉଛି, ଡେଡ଼ବଡ଼ିଟିଏ ମଧ୍ୟ ଆସିପାରୁନି। ବଡ଼ମ୍ବା କଥା କହିବା, ନରସିଂହପୁର କଥା କହିବା, ବଡ଼ମ୍ବାର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା' ଭଟ୍ଟାରିକା ରହିଛନ୍ତି, ଭଟ୍ଟାରିକା ମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ଜଳ ପଶି ସାରିଛି। ଏବଂ ଭଟ୍ଟାରିକା ଏବଂ ନରସିଂହପୁର କଥା କହିବା, ସେପଟେ ଯେଉଁ କିଡ଼ନୀ ରୋଗ ପ୍ରାୟ ବ୍ୟାପିଛି, ସେମାନେ ଯେଉଁ ରୋଗୀମାନେ ଆସନ୍ତି କଟକ ଏସ୍ସିବି ମେଡ଼ିକାଲ କଥା କହିବା, ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟ କଥା କହିବା, ସେମାନେ ଆସିବା ଏକ ପ୍ରକାର।